হ্যাঁ ଏଇଠି ଅଛୁ ଭୁବନେଶ୍ୱର ନାଇଁ ଆସିନି হ্যাঁ ନାଇଁ ଆସିନି କି ନାଇଁ ଆସିବେ ଆଜି ଯାଉଛୁ ଏଇନା ଆଜି ହେଲେ କାଲକେ କାଲକେ ବେଟ ହେଲା হ্যাঁ হ্যাঁ କାଲକେ কি কইলে যে ହଁ কি কହୁଛୁ କହ ଯାଉଛୁ ସିଆଡେ କେଲି ଆସୁଛେ ଆଜି ଆସିବୁ ନା ওকে ফোন করবে তবে ଆଜି ଆସୁଛେ ନା হ্যাঁ ଆଜି ଆସୁଛେ ନା হয় କେତେ ନଥିରେ ଯିବୁ ଘରକେ ওই রাতি যাবে আজ পৌঁছু পৌঁছু ମୁଁ ତ ଏଇନା ରାତି ହେଇଯିବ ନା ଭୁବନେଶ୍ୱରରେ ଅଛେ ହଁ ତାହେଲେ କାଲି କାଲି ହେଲା হ্যাঁ କାଲି কালি ହଁ কালি ଠିକ ଅଛି ଥିଲା হবে রাজন